हेलो एवरीवन, मो मौसुमी आपन समस्तनकु चैनल ले बहुत बहुत स्वागत जणउची। आशा करछी आपन माने समस्ते भलर थिबे आ सेफ थिबे आ घरे थिबे आ घरे आपन मानकर समस्त फॅमिली सहित टाइम स्पेंड करथिबे। तो ये संध्या टाइम हेची, संध्या टाइम रे मो एठी मोर चा बसै जे हम तीन जणक पई। तो एठी देखिले मो चा बसै दउची, चा बसै सेला परे मोर आजर रुटीन मा आरंभ करबि। इवनिंग रु नाइट रुटीन आज आउ रेसिपी भी गोटे शेयर करबि आपन मानक सहित। तो आपन माने आगु मो सहित रहंतु आ पूरा लास्ट से भिडीओटी देखंतु। जदि आपण मानक मोर ब्लॉग सब भल लगुच तो प्लीज गोटे लाइक प्रथम करदे, मो चैनल को सब्सक्राइब करी, पाखे थी बेल बटन को ऑल ऑप्शन को प्रेस करेंगे, जहाद्वारा मुझे जिते भी मोर जहाँ भी ब्लॉग पोस्ट करी तार सब नोटिफिकेशन आपण मानते पहुँच पार। तो ये देखो चा पी सारापर आसिकली किचेन को, ये सब थरम फ्लास्क था मोर आउ थंडा दिल्ली तो जिते थंडा आप जानते हैं, थरम फ्लास्क बिना थरम फ्लास्क रही पारे क्या थंडा दिन में सब थंडा गरम जिनस दरकार आ गरम दिन में एटी थंडार सब जिन दरकार एमती आ वेदर सब दिल्ली में। तो ये थरम फ्लास्क मुझे रखी नी कहीं ना कोरोना कहते सब गरम गरम पियो गरम गरम खाओ, तो मुझे रखी नी बट ए पाग चेंज हो, बर्षा तो होट बर्षा छाड़गले गरम हो, गरम मानते सेम ठीक ठाक पाग अच्छे। तो थंडा पा गरम पा सरी गरम पा कहीं बेस पीना आ मुकुटिया ही पीछे मैंने नर्माल पा ना थंडा पा पीना बट नर्माल पा पीछे। तो यह सब सफा सफी कर रखी दे कैटल ये एथे पा गरम कैर तो सब आज धुआधुई कर रखीदेवी, पा सब ड्रेन होगा मुझे पुणी जो जहाँ रखा कथा रखी। तापर आज हजबैंड जाते क्षीर आनी तो आगर कही जहाँ भी आणुच्छे मुझे भल भाव में 24 घंटा रखे बट क्षीर तो रखी खराब हो, तो से भल भाव में प्रथम धोईदे धोई रात 10 जाए बाहर रखीदेवी। एवं संध्या टाइम होतापर मुझे फ्रिज्रे रखी आरिष्कार करदेली। तापर मुझे आसिकली किचेन राम स्टार्ट करा एक्चुअली ये मैंने आज मुझे दही बुलाऊँ मैंने घी करी, तो से बहुत अल्प मुझे बहुत सारा एका थे बहुत ग्राइंडिंग करे, ग्राइंडिंग करे हाथ में ही बुलाए बट आज मुझे हैंड मिक्सर में करुच्ची। तो थंडा मुझे केत बार तीन टा चार बाहर काटी बट थंडा थी, तो से अल्प अल्प ये उषुम पा मिक्स करके मुझे ये नुह आ मिक्स करी बट टे प्रथम भल भाव में मिक्स करुच्चर एक एक्चुअली मुझे अधिका गरम पा पकईदेली, तो से टे सब तार जो लहुणी गुड़ा टे पाणिया होगा बट ना से पूरा बॉल साइज रही गोल हो बाहरी आसे आ बट आज देखिपे मैंने बाहरी सारा नहीं बट टे से गरम पा पकईदेली बोली से टे मैंने मेल्ट होगी बट से पूरा बाहरी आसो कि रही सेमती जी आप नर्माल ठीक नर्माल कंडीशन रही है ठीक बाहर, तो सभी बाहर से हाथ में लगे कौटे लगे बट ये टे हाथ लगे बाहर कला बेल आप देखिपे देखो सब बाहर गला। तो मुझे छाकी आ गोटे जगह को मुझे बाहर करनी से बसईदेली। मुझे हाई फ्लेम फुटेदेवी, तापर मुझे लो फ्लेम करी जिते जाए घी पूरा भल भाव में न बाहर जिते जाए मुझे बसईदेवी। एटी एक्चुअली मो पा मैंने सर खाते सांगे सांगे क्षीर गरम करके जहाँ देवी से देदेवि से पीदे, बाकी रहीगला जो सर हुए से जमा भी खाए क्या बांति कर पकाती। मो छुआ तो खाते अन्न मान छुआ बहुत छुआ खाऊँ बट बहुत छुआ भल पाती से जहाँ भी रेस्ट क्षीर रुए जहाँ सर बाहर से पकई दिए लहुणी। तो ये देखते ये क्षीर घी बाहर पड़ी बहुत कम बाहर एक्चुअली जी देखा डबल डबल घी मुझे एका थे बाहर कै बट एमती कम ना, तो से भाविली आज मैंने घी बन दिए। तो देखो ये मोर घी बनवा कम सरगला। तापर ये देखो हजबैंड को मुझे कम लगे कहीं से कटिंग चपिंग बहुत भल करती, बेस घर अच्छा तो सी हेल्प भी करदे कटिंग चपिंग में आ कपड़ा जब मेसीन में पकईजी मोर तो सेमी अटोमेटिक, तो सी बाहर करके धोई धुआ दिखती छात पर नहीं सुख भी दिखते एमती हेल्प कर। तापर एपटे मुझे बेसन भाजुच कहीं मुझे आज पनीर टिक्का तैयारी करी, तो ये बेसन 3-4 चामच नहीं ड्राई रोस्ट कर नौ सेपटे मुझे सोरस तेल ये यूज करी, तो सोरस तेल मुझे गरम करदे कंचा पकड़े कौन ना सी स्मेल हे बट से मुझे गैस गरम करदेवि 2-3 चामच सोरस तेल तो गरम करी। बाकी ये देखो मोर बेसन भजा होगा हजबैंड सेपटे पियाज पनीर और शिमला मिर्च तीन टाइम सब काटिदे से पड़े से कमटा बड़ कष्ट लगे से काटिक गलापर मतलब इजी होगा एथर। तापर एपटे बेसन भजा सरलापर एपटे सोरस तेल मुझे गरम करनेबी, तापर मोर जहाँ प्रोसेस आगे आरंभ करी।
ତ ଦେଖନ୍ତୁ ସେ ମୋତେ ପିଆଜ ଟିକେ କମ୍ ଲାଗିଲା, ତ ମୁଁ ଆଉ ଗୋଟେ ପିଆଜ ମିଡ଼ିୟମ ସାଇଜ୍ ପିଆଜକୁ କାଟିକି ତାର ଲେୟର୍ ବି ବାହାର କରିଦେଲି। ଏଠି ମୁଁ ଦହି ନେଇଛି, ହାଫ୍ କପ୍ ଦହି ହେବ। ମୁଁ ତାକୁ ଛାଙ୍କିବା ପାଇଁ ରଖିଦେଇଥିଲି, କାହିଁକିନା ପାଣି ରହିଲେ ସେ ଟିକେ ଲିକୁ ବେଶୀ ପାଣିଆ ହେଇଯିବ, ତ ସେଥିପାଇଁ ମୁଁ ତାକୁ ଗୋଟେ ଷ୍ଟ୍ରେନର୍ରେ ରଖିଦେଇଥିଲି, ସବୁ ପାଣି ତାକୁ ତାର ବାହାରି ଯାଇଛି। ତାପରେ ଏଠି ମୁଁ ବେସନ ଯେଉଁ ଭାଜିଥିଲି ତାକୁ ସେଥିରୁ 4 ଚାମଚ ପକେଇଦେଲି। ବାକି ମୁଁ ଆଜି ମାନେ ଘରେ ଆପଣଙ୍କ ଯେତିକି ମସଲା ଅଛି ସେଇ ମସଲାରେ ଏକ୍ସଟ୍ରା ମସଲା ମୁଁ କିଛି ବି ୟୁଜ୍ କରିବିନି, ଆଉ ସେଇ ମସଲାରେ ହିଁ ପୁରା ଇଜି ଟାଇପ୍ ମୁଁ ବନେଇବି, ଆଉ ବହୁତ ଭଲ ବି ହେଇଥିଲା, ଟେଷ୍ଟି ବି ଲାଗିଲା। ତ ଏଠି ଦେଖନ୍ତୁ ଲୁଣ ପକେଇଦେଲି, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଆଉ କସୁରୀ ମେଥି ମୁଁ ପକେଇବି, ଆଉ ଟିକେ ଏଠି ଫୁଡ଼୍ କଲର୍ ୟୁଜ୍ କରୁଛି। ଏଠି ଟୋଟାଲି ଅପ୍ସନାଲ୍ ଅଛି, ଆପଣଙ୍କୁ ଇଚ୍ଛା ହେଲେ ପକେଇବେ, ନହେଲେ ପକେଇବେନି। ସେମିତି ହିଁ କାଶ୍ମୀର ରେଡ଼୍ ଚିଲି ଯେଉଁ ଥିବ ସେଇଟା ପକେଇଦେବେ, ବଟ୍ ମୋ ପାଖରେ କାଶ୍ମୀର ରେଡ଼୍ ଚିଲି ନଥିଲା, ସେଥିପାଇଁ ମୁଁ ଟିକିଏ କଲର୍ ଗୋଟେ ପିଞ୍ଚ କଲର୍ ଆଡ଼୍ କରିଦେଲି ଏଠି। ତାପରେ କସୁରୀ ମେଥି ପକେଇବି, ତାପରେ ଏକୁ ଭଲ ଭାବରେ ମିକ୍ସ କରିବି। ପରେ ମୁଁ ସେଥିରେ ତେଲ ଆଡ଼୍ କରିବି, ଆକ୍ଚୁଆଲି ଅଦା ରସୁଣ ପେଷ୍ଟଟା ବି ଏଥିରେ ପକେଇବା କଥା, ମୁଁ ଭୁଲି ଯାଇଥିଲି, ମୁଁ ତାକୁ ପରେ ଆଡ଼୍ କଲି। ତାକୁ ପ୍ରଥମେ ଭଲ ଭାବରେ ମିକ୍ସ କରିଦେବି, ମିକ୍ସ କରିସାରିଲା ପରେ ତାପରେ ମୁଁ ଅଦା ରସୁଣ ପେଷ୍ଟ ଆଉ ସୋରିଷ ତେଲ ଆଡ଼୍ କରିବି। ରସୁଣ ପେଷ୍ଟ ମୁଁ 1 ଚାମଚ ପକେଇଲି, ମୋର ଏଠି ସବୁ ମିକ୍ସଚର୍ ରେଡ଼ି ହେଇଗଲା। ତାପରେ ମୁଁ ପ୍ରଥମେ ପନିର ତକ ପକେଇଦେବି, କାହିଁକିନା ପନିରକି ଯଦି ପ୍ରଥମେ ନ ପକେଇବା ସାଙ୍ଗରେ ମିଶେଇବା ପନିର ଭାଙ୍ଗିଯିବାର ଚାନ୍ସ ଥାଏ, ବହୁତ ଶକ୍ତ, ସେଥିପାଇଁ ପ୍ରଥମେ ପନିରକୁ ଭଲ ଭାବରେ କୋଟିଂ କରିଦେବି ତାର। ତାପରେ ମେରିନେଟ୍ କରି ରଖିଲେ ସେ ଭଲ ଭାବରେ ଅବଜର୍ଭ କରିବ, ବଟ୍ ପ୍ରଥମେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ସାଇଡ଼୍ କରିଦେଲି ପନିରକୁ, ଏପଟେ ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ପକେଇକି ତାକୁ ବି ଭଲ ଭାବରେ ମେରିନେଟ୍ କରିଦେବି, ମେରିନେଟ୍ କରି ସାରି ମାନେ ସରି ମିକ୍ସ କରିଦେବି। ମିକ୍ସ କରିକି ତାକୁ ମୁଁ ମେରିନେଟ୍ ହେବା ପାଇଁ ମୁଁ ଅଧ ଘଣ୍ଟେ ରଖିଦେବି, ମୋ ପାଖରେ ଟାଇମ୍ ଅଛି, ଏବେ ସନ୍ଧ୍ୟା ଟାଇମ୍ ଅଛି, ଅଧ ଘଣ୍ଟା ପରେ ହିଁ ମୁଁ ତାକୁ ଓଟିଜିରେ ହିଁ ବନେଇବି। ଆପଣ ଚାହିଁଲେ ତାୱାରେ ବି ବନେଇ ପାରିବେ, ନନ୍ଷ୍ଟିକ୍ ତାୱାରେ ତେଲ ଦେଇକି, ସେ ବି ବହୁତ ଭଲ ହେବ, ସେମିତି ବି ଟ୍ରାଏ କରିଛି, ବଟ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଓଟିଜିରେ ଟ୍ରାଏ କରୁଛି। ଆଉ ତାକୁ ମେରିନେଟ୍ ହେବା ପାଇଁ ମୁଁ ରଖିଦେଲି। ଏପଟେ ମୁଁ ଧନିଆ ଚଟଣି କରିବି, କାହିଁକିନା ଟିକାରେ ଭଲ ଲାଗେ, ପନିର ଟିକା ହଉ ଚିକେନ୍ ଟିକା ହଉ ଯେଉଁଥିରେ ବି ଚଟଣି ଭଲ ଲାଗେ, ତ ଏଠି ମୁଁ ଧନିଆ ପତ୍ର ନେଇଗଲି, ଆଉ କିଛି ଅଳ୍ପ ପୁଦିନା ପତ୍ର ଆଉ ରସୁଣ ବି ମୁଁ ପ୍ରଥମେ ପକେଇଥିଲି। ତାପରେ ଲଙ୍କା ଆପଣ କେତେ ଖାଇବେ ସେହି ହିସାବରେ ଆପଣ ଲଙ୍କା ନେଇଯିବେ, ଆଉ ଲେମ୍ବୁ ରସ ମୁଁ ଏଥିରେ ହାଫ୍ ଆଡ଼୍ କରିଦେବି। ଦେଖନ୍ତୁ ଲେମ୍ବୁ ରସ, ହଁ ହାଫ୍ ମାନେ ହାଫ୍ ଲେମ୍ବୁର ରସ ମୁଁ ଏଥିରେ ଆଡ଼୍ କରୁଛି, ଆଉ ଲୁଣ ଆବଶ୍ୟକ ଅନୁସାରେ ଲୁଣ ଦେଇକି ମୁଁ ତାକୁ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ରେଡ଼ି ହେଇଗଲା, ଯେତିକି ଚଟଣି ସେଥିରେ ମୁଁ ଦହି 2 ଚାମଚ ଖଣ୍ଡେ ପକେଇବି, ଆଉ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ଗୋଟେ ମୋ ହାତରେ ହିଁ ମିକ୍ସ କରିଦେବି, ମୁଁ ଭୁଲିଗଲି ଗ୍ରାଇଣ୍ଡରରେ ମିକ୍ସ କରିବା ପାଇଁ, ତ ଆଉ ତାପରେ ଗ୍ରାଇଣ୍ଡିଙ୍ଗ ଯଦି ମିକ୍ସି ତା ଦେଇ ସାରିଲାଣି, ତ ସେଥିପାଇଁ ଆକ୍ଚୁଆଲି ସେଥିରେ ମୁଁ ଏଥିରେ ହିଁ ମିକ୍ସ କରିଦେବି ତାକୁ ଭଲ ଭାବରେ ପୁରା। ମିକ୍ସ କରିସାରିଲା ପରେ ଆମ ଚଟଣି ବି ରେଡ଼ି ହେଇଯିବ, ତାପରେ ମୁଁ ଯେଉଁ ରଖିଛି ମେରିନେଟ୍ କରିକି ପନିର ଟିକା, ତାପରେ ମୁଁ ସ୍କିୱର୍ସ ସେସବୁ ଦେଇଦେବି। ଦେଖନ୍ତୁ ଏଠି ଚଟଣି ଆମ ରେଡ଼ି ହେଇଗଲା, ତାକୁ ମୁଁ ସାଇଡ଼୍ କରିଦେଉଛି। ତାପରେ ପୁଣି ଦେଖନ୍ତୁ ସ୍କିୱର୍ ସବୁ ଭଲ ଭାବରେ ଧୋଇ ଦେଇଥିଲି, ଧୋଇକି ପ୍ରଥମେ ସିମଲା ମିର୍ଚ, ତାପରେ ପିଆଜ, ତାପରେ ପନିର, ତ ଏମିତି ହିଁ ସିମଲା ମିର୍ଚ, ପିଆଜ ଆଉ ପନିର ଏମିତି ଦେଇକି 4ଟା ମୋର ସ୍କିୱର୍ସରେ ଧରିଲା, ଯେତିକି ମେରିନେଟ୍ କରିଥିଲି, ତ ସବୁତକ ମୁଁ ଏମିତି ହିଁ ପ୍ରଥମେ ଭରିଦେବି ସବୁ ସ୍କିୱର୍ସରେ। ତାପରେ ମୁଁ ତାକୁ ଓଟିଜିବି, ମୁଁ ପ୍ରିହିଟ୍ ହେବା ପାଇଁ ରଖିଦେଇଛି 10 ମିନିଟ୍ ପାଇଁ, ଆଉ 180 ଡିଗ୍ରୀ ରଖିଛି, ବଟ୍ ମୁଁ ପଛରେ ତାକୁ 120 ଡିଗ୍ରୀ ସରି 200 ଡିଗ୍ରୀରେ ହିଁ ରଖିଲି, ରଖିକି କଲି, କାହିଁକିନା ସବୁ ଓଟିଜି ଅଲଗା ଅଲଗା ଟାଇମ୍ ନିଏ, ମୋର ଟିକେ ଅଧିକା ଟାଇମ୍ ନିଏ, ତ ସେଥି ଅଧିକା ଟାଇମ୍ ନିଏ, ତ ଟେମ୍ପରେଚର୍ ଟିକେ ଅଧିକା ଦରକାର ହୁଏ, ତ ସେଥିପାଇଁ ଆଉ ମୁଁ ତାକୁ ଅଧ ଘଣ୍ଟାଏ ସରି 25ରୁ 30 ମିନିଟ୍ ଭିତରେ ଇଏ ହେଇଯାଇଥିଲା ମୋର, ତ ଏବେ ସବୁତକ ସେମ୍ ପ୍ରୋସେସ୍ରେ ମୁଁ ଭରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ସବୁ ତକ ମୁଁ ଭରି ସାରିଲା ପରେ ଏଠି ଯେଉଁ ଟ୍ରେ ଦେଇଛି ଓଟିଜିରେ, ସେ ଟ୍ରେ ଉପରେ ମୁଁ ଗୋଟେ ଫଏଲ୍ ପେପର୍ ରଖିଦେଲି, ଫଏଲ୍ ପେପର୍ ରଖିସାରିଲା ପରେ 4ଟା ଯାକ ସ୍କିୱର୍ସ ମୁଁ ତା ଉପରେ ରଖିଦେବି। ରଖିସାରିଲା ପରେ ମୁଁ ତାପରେ ତେଲ ଯେଉଁ ଗରମ କରିକି ସୋରିଷ ତେଲ ରଖିଥିଲି ତା ଉପରେ ସବୁ ଲଗେଇଦେବି ଭଲ ଭାବରେ। ତ ଓଟିଜି ମୋର ଏଠି ପ୍ରିହିଟ୍ ଅଲରେଡ଼ି ହେଇସାରିଲାଣି, ତ ଏବେ ମୁଁ ଆରାମରେ ତା ଭିତରେ ରଖିଦେବି। ରଖିଦେଇକି ଟେମ୍ପରେଚର୍ ତ ମୁଁ କହିଲି 200 ଡିଗ୍ରୀରେ ମୁଁ ରଖିଛି, ବଟ୍ ଟାଇମ୍ଟା ମୁଁ 30 ଡିଗ୍ରୀ ଦେଇଥିଲି, ସରି 30 ମିନିଟ୍ ଦେଇଥିଲି, ପଛରେ ତାକୁ କମ୍ କରିଦେଲି, ନା ସରି 25 ମିନିଟ୍ ଦେଇଥିଲି, ମୁଁ ତାକୁ 30 ମିନିଟ୍ କରିଦେଲି, ତ ସେ 30 ମିନିଟ୍ ଭିତରେ ପୁରା ପରଫେକ୍ଟ ହେଇଯାଇଥିଲା। ତ ଖାଲି ଟାଇମିଂଟା ବଢ଼େଇବି, ବାକି ମୁଁ ତ ଆଗକୁ ସବୁ ସେଟ୍ କରିଦେଇଛି, ତ ଏବେ ମୁଁ ଛାଡ଼ିଦେଉଛି, ମୁଁ ଯେତେବେଳେ ହେଇସାରିବ ତାପରେ ମୁଁ ଆପଣମାନଙ୍କୁ ପୁରା ଭଲରେ ଦେଖେଇଦେବି।
ତାପରେ ରାତିରେ ମ୍ୟାକ୍ସିମମ୍ ଟାଇମ୍ ରୁଟି ଖିଆଉଛି, କାରଣ ଦିନରେ ଭାତ ଖାଇଲେ ଏକ୍ସରସାଇଜ୍ ତ କିଛି ବେଶୀ ହେଉନି ନା ବାହାରକୁ କୁଆଡ଼େ ଯିବାର ଅଛି, ତ ସେଥିପାଇଁ ଡାଇଜେସନ୍ ଠିକ୍ସେ ହେଉନି, ତ ଏବେ ସବୁଦିନ ରାତିରେ ପ୍ରାୟ ରୁଟି ଖାଇଯାଉଛି, ତ ଏଠି ମୁଁ ଅଟା ଚକ୍ର ନେଉଛି, ତାପରେ ଟିକା ସହିତ ଭାତ ଖାଇବାକୁ ମୋତେ ଭଲ ଲାଗେନି, ତ ସେଥିପାଇଁ ରୁଟି, ଦୁଇଟା କାରଣ ଇଏର ଅଛି, ତ ସେଥିପାଇଁ ମୁଁ ଏଠି ଅଟା ଚକ୍ର ନେବି, ଅଟା ଚକ୍ର ରଖିଦେବି, ତାପରେ ରୁଟି ଫୁଟି କରିସାରିଲା ବେଳକୁ ସେ ହେଇଯାଇଥିବ ସେଇ ଟାଇମ୍ ଭିତରେ, କାରଣ ଅଟା ଚକଟା ତ ବହୁତ ଜଲ୍ଦି ହେବ, ତ ରୁଟି ବି ଫଟାଫଟ ହେଇଯିବ, ତ ସେଇ ଟାଇମ୍ ଭିତରେ ପ୍ରଥମେ ମୁଁ ରୁଟିଟା କରିଦେବି, ଏକୁ ଦେଖନ୍ତୁ ଚକଟ ଦେଲି, ତାପରେ ଏକୁ ସେଟ୍ ହେବା ପାଇଁ ଛାଡ଼ିଦେବି 5-10 ମିନିଟ୍, ତାପରେ ମୁଁ ରୁଟି ବନେଇବା ଷ୍ଟାର୍ଟ କରିଦେବି। ଦେଖନ୍ତୁ ସେଟ୍ ହେଇସାରିଲା ପରେ ଏପଟେ ମୁଁ ରୁଟି ବନେଇବା ଷ୍ଟାର୍ଟ ବି କରିଦେଇଛି, ଫଟାଫଟ ମୁଁ ଏଠି ରୁଟି କରିଦେବି ସମସ୍ତଙ୍କ ପାଇଁ, ତାପରେ ମୁଁ ଯେଉଁ ହେଇସାରିଲାଣି ଅଲରେଡ଼ି ମୋର ଚିକେନ୍ ଟିକେ ସରି ପନିର ଟିକା, ମୁଁ ତାକୁ ବାହାରିବି, ବାହାର କରିନାହିଁ କାରଣ ଟିକେ ବାହାରକୁ ବାହାର କରିଦେଲେ ଥଣ୍ଡା ହେଇଯିବ, ତ ସେଥିପାଇଁ ରୁଟି ସବୁ ହେଇସାରିଲା ପରେ ମୁଁ ତାକୁ ବାହାର କରିବି, ବାହାର କରିକି ଗୋଟେ ପ୍ଲେଟ୍ରେ ସର୍ଭ କରିକି ମୁଁ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ ହେଇଗଲା ପରେ ମୁଁ ସ୍କ୍ରିୱର୍ସ ସବୁ ବାହାର କରିଦେଇଛି, ଏଠି ଦେଖିପାରୁଥିବେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଓଟିଜିରେ ଟ୍ରାଏ କଲି, ଆଉ ବିଲିଭ୍ କରିବେନି ବହୁତ ଟେଷ୍ଟି ହେଇଥିଲା, ଆଉ ତ ଏଠି ମୁଁ ବାହାରିଦେଲି, ତାପରେ ମୁଁ ଥାଳି ବାଢ଼ି ଦେଉଛି ସମସ୍ତଙ୍କ ପାଇଁ, ଅଲରେଡ଼ି ଟାଇମ୍ ହେଇଗଲାଣି, ରାତି ରାତି ହେଇଗଲାଣି 9:30, ତ ମୁଁ ଏଠି ବାଢ଼ି ଦେଉଛି ଖାଇବା ପାଇଁ ସମସ୍ତଙ୍କ ପାଇଁ। ଦିନରେ ମୁଁ ଡାଲି କରିଥିଲି ସିଏ ବି ରହିଯାଇଥିଲା, ତ ରୁଟି ଡାଲି ଆଉ ପନିର ଟିକ୍କା ଆଉ ଚଟନି ସାଲାଡ଼ ଆଉ ଭଜା ବି ଥିଲା, ବନ୍ଧାକୋବି ଆଳୁ ଭାଜିଥିଲି ଦିନରେ ସେ ବି ଥିଲା, ଏମିତିରେ ସବୁଦିନ କିଛି ନା କିଛି ବଞ୍ଚିଯାଉଛି, କାରଣ ମୁଁ କେତେ ପରଫେକ୍ଟଲି ଯେତିକି ହେଉନି ଅଧିକା ସବୁଦିନ ଅଧିକା ହେଇଯାଉଛି, ତ ବଞ୍ଚିଯାଉଛି, ରାତିରେ ଗୋଟେ ଦୁଇଟା ଗୋଟେ ଆଇଟମ୍ କିଛି ବନେଇଦେଲେ ସେ ଆଡ଼ଜଷ୍ଟ ହେଇଯାଉଛି, ମାନେ ଆଉ କିଛି କରିବାକୁ ଇଚ୍ଛା ବି ହେଉନି, ତା'ପରେ ଖାଇବାକୁ ସେମିତି ଆଉ ଇଚ୍ଛା ବି ହେଉନି, ଆଉ ତ ସେଥିପାଇଁ ଦେଖନ୍ତୁ ଏଠି ସାଲାଡ଼ ଆଉ ହେଉଛି ପନିର ଟିକ୍କା ଦେଇଦେବି, ତ ଆମର ରେଡ଼ି ହେଇଯିବ ଥାଳି, ତା'ପରେ ଆମେ ସମସ୍ତେ ବସିକି ଖାଇନେବୁ। ସମସ୍ତେ ବସିକି ଖାଉଛୁ, ସବୁବେଳେ ମାମାରେ କିଛି ନା କିଛି ପ୍ରୋବ୍ଲେମ୍ ଥିବ, ସେ ଆଗରେ ପଚାରେ ସେମିତି ହେଉଥିବ, ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ତା ପୂର୍ବରୁ ଆପଣମାନଙ୍କୁ କହୁଛି ପ୍ଲିଜ୍ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସବୁ ମୋ ନୋଟିଫିକେସନ୍ ପାଇପାରିବେ, ଆଉ ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ, ତ ଏଇଠି ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ, ବାଏ ବାଏ, ଟେକ୍ କେୟାର।